ଇଏ ସମ୍ପୂର୍ଣ୍ଣ ଘଟଣା ଏକ ବିରାଟ ସନ୍ଦେହ ତଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଇଥିପାଇଁ ଲଳିତ ସାହୁର ମୃତ୍ୟୁ ହେଲା 17 ତାରିଖ ଦିନ। କେଉଁ ପରିସ୍ଥିତି ତାର ମୃତ୍ୟୁ ହେଲା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁଟା ଆପଣମାନଙ୍କଠୁ ଆମେ ଖବର ପାଉଛୁ ଯେ ଝୁଲନ୍ତା ଅବସ୍ଥାରେ ପାଇଥିଲା, ସେ ଝୁଲନ୍ତା ଅବସ୍ଥାର କୌଣସି ଚିତ୍ର ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଭଳିଆ ଭାବରେ ତରବରିଆ ଭାବରେ ପୋଷ୍ଟମର୍ଟମ୍ କରିଦିଆଗଲା, ମୁଁ ଏଠି କ୍ୟାମେରା ସାମ୍ନାରେ ଦେଖାଇବା ପାଇଁ ଚାହେଁ, କେନ୍ଦ୍ର ସରକାରଙ୍କର ଗୋଟିଏ ଗାଇଡ଼ଲାଇନ୍ ଅଛି, ପୋଷ୍ଟମର୍ଟମ୍ କରିବେ ରାତ୍ରିକାଳୀନ ପୋଷ୍ଟମର୍ଟମ୍ କରିବେ। କେଉଁ ପରିସ୍ଥିତିରେ କରିବେ ରାତ୍ରିକାଳୀନ ପୋଷ୍ଟମର୍ଟମ୍ ପାଇଁ ପ୍ରଥମେ ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା, ଇନଫ୍ରାଷ୍ଟ୍ରକ୍ଚରରେ ସେଠି ଲାଇଟ୍ ବ୍ୟବସ୍ଥା ଥିବା କଥା, ଏବଂ ତାକୁ କେହି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସାର୍ଟିଫାଏ କରିଥିବା କଥା ଯେ ଏଥିରେ ରାତ୍ରିକାଳୀନ ପୋଷ୍ଟମର୍ଟମ୍ ହୋଇପାରିବ। ଏବଂ ଏଥିରେ କ୍ଲିୟର କଟ୍ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବିଶେଷ ଭାବରେ ସୁସାଇଡ୍ କେସ୍, ରେପ୍ କେସ୍ ଏଭଳିଆ ଘଟଣାରେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ନଥିବ ତାହେଲେ ରାତ୍ରିକାଳୀନ ପୋଷ୍ଟମର୍ଟମ୍ କରିବାର ନାହିଁ, ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିବ ତାହେଲେ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ତାକୁ ରାତ୍ରିକାଳୀନ ପୋଷ୍ଟମର୍ଟମ୍ କରିବେ। ମୋର ପ୍ରଶ୍ନ ହେଉଛି ଲଳିତ ସାହୁଙ୍କର ମୃତ୍ୟୁରେ କେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟର ହେବାର ଥିଲା କିମ୍ବା ଝାରସୁଗୁଡ଼ାରେ ହେବାର ଥିଲା ଯେ ତାକୁ ତାଙ୍କୁ ରାତ୍ରିକାଳୀନ ପୋଷ୍ଟମର୍ଟମ୍ କରାଗଲା। ତୃତୀୟ କଥା ହେଉଛି ଇଏ ପୋଷ୍ଟମର୍ଟମ୍ ହେଲାବେଳେ ଭିଡ଼ିଓଗ୍ରାଫି ହେବାର ଆବଶ୍ୟକତା ରହିଛି, ଭିଡ଼ିଓଗ୍ରାଫି କରିଥିଲେ କି? ଏବଂ ସବୁଠୁ ଇଏ କଥା, ଏ ସବୁ କଥା ଗୋଟେ ବିରାଟ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ପରିସ୍ଥିତିରେ ଜିଲ୍ଲାର ଏସ୍ପି, ଜିଲ୍ଲାର କଲେକ୍ଟର, CDMO, ଥାନା ବାବୁ ଏମାନେ ସମସ୍ତେ ରାତ୍ରିକାଳୀନ ପୋଷ୍ଟମର୍ଟମ୍ କଲେ ଜଣେ ଯୁବକର ମୃତ୍ୟୁ ପରେ, ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ କାହାର ପରମିସନରେ ତାକୁ କରାଗଲା? ଆଜି ଝାରସୁଗୁଡ଼ାର ଆପଣମାନେ ବି ଜାଣନ୍ତି, ଝାରସୁଗୁଡ଼ାର ଜନସାଧାରଣ ସମସ୍ତେ ଜାଣନ୍ତି, ଏଠି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି ଏବଂ ପୋଷ୍ଟମର୍ଟମ୍ ରୁମ୍ର ଅବସ୍ଥା କହିଲେ ନ ସରେ। ସେଠି କେବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ, କେବେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବ୍ୟବସ୍ଥା କଲେ, ଭିଡ଼ିଓଗ୍ରାଫିର ସୁବିଧା କଲେ, ତାକୁ କେଉଁ ଅଧିକାରୀ ସାର୍ଟିଫାଏ କରିଥିଲେ ଯେ ସେଠି ପୋଷ୍ଟମର୍ଟମ୍ କରାଗଲା? ଏ ସମସ୍ତ କଥା ଏକ ବିରାଟ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଚୁପ୍ ରହିବା, ଜିଲ୍ଲା ପ୍ରଶାସନ ଚୁପ୍ ରହିବା, ଇଏ ସବୁଠୁ ଆଉ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଇଏ ଏକ ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଏବଂ ଯେଉଁ ପୋଲିସ ପଦାଧିକାରୀମାନେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏବଂ ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଯଦି ଏଥିରେ ସଂଶ୍ଳିଷ୍ଟ ହେବାର ଯେଉଁ ଆଶଙ୍କା କରାଯାଉଛି, ୟାକୁ ନିରପେକ୍ଷ ତଦନ୍ତ ହେଲେ ଯାଇ ହେବ। ଏବଂ ମୁଁ ତ କହିବି ତୁରନ୍ତ ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ଏ ବେନିୟମ କାର୍ଯ୍ୟ ହୋଇଛି ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।